फ्रेंड्स वेलकम बैक टू मिनी ब्लॉग। तो आपण मन समझते केमिति अछंती आपण समझते बहुत भल अछंती ना। मु तो भल अछि रे टिके टिके खराब अछि। कोन हेतला मु आ गोटे वीडियो रे आपण मन को निहाती जणेबी। तो चलंतु आज देखिबा मो भौणी आ मो माउसी पो कोन करछ। हमर एठी जोरदार ऊपर ताळसज माने खाइबा चालतिला माने मो भौणी आ मो माउसी पो मुहरे कम चारकोल मार्क्स नगी बसन देखंतु मुहरे तो लगेइचंती तांगु लाज नागुनी हेने मु कैमरा ऑन कर देला को नाज मारछ हेने मो भौणी के देखंतु ताको नाज शर्म किछि भी नाही किछि सिना नाही हेले से मते गुटे कथा कहउतला दीदी तू वीडियो करछु कर किछि नाही हेने ताको माने अपलोड करबुनी ସେଇଥିପାଇଁ ତା କଥା ରଖି ଦେଖୁନାହାନ୍ତି ମୁଁ ବି ଭିଡିଓ କେମିତି ଅପଲୋଡ କରିନି ସେ ତଥାପି କେତେ କ୍ୟୁଟ୍ ଦେଖା ଯାଉନି। ଆଉ ଜଣ କହିଲ ନାଜ ବହୁତ ଜୋର ମାରୁଥିଲା ନା କଣ ହବ ମାନେ ତାକୁ ମୁଁ ଯେତେ କହିନି ତ ମୋଡ ଟିକେ ଦେଖା ସେ ବୁରା ଭିତରେ ମୁହଁ ଗଳି ଦଉଥିଲା। ତାପରେ ମୁଁ ଏଠି ବସିକି ଟିକେ ତାଳସଜ ଖାଇନେଲି। ଆଉ ଗୋଟେ କଥା ଆପଣଙ୍କ ସିଆଡେ ତାଳସଜ ଖାଇଲେନି ନା ନାଇଁ ମାନେ ତାଳସଜଟା ମୋର ବହୁତ ଆମ ଘର ପଛପଟର ବାଡି ଅଛି ସେଠି ଢେର ତାଳ ଗଛ ହେଇଛି ତ ମୋ ବୋଉ ଯାଇଥିଲେ ସେଇଠୁ ଆମ ପାଇଁ ତାଳସଜ ନେଇ ଆସିଥିଲେ। ଆଉ କାହାକୁ ତାଳସଜ ଖାଇବା ପାଇଁ ବହୁତ ପସନ୍ଦ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତା ମାନେ ତାଳସଜରେ ଯେ ମାନେ ପାଣିଟା ଥାଏ ସେ ପାଣିଟା ପିଇବା ପୁରା ପୁରା ମସ୍ତ ଲାଗିବ ସେ ପାଣିଟା ତ ମତେ ବହୁତ ପସନ୍ଦ। ଭାଇ ଭାଇ ଝଗଡା ମାନେ ଭାଇ ଭଉଣୀ ଝଗଡା ନାଗିକି ଆମେ ତ ତାଳସଜ ମିଶିକି ସମସ୍ତେ ଖାଇଦେଲେ ବୋଉଙ୍କୁ ବି ଦେଇଦେଲେ। ତାପରେ ମୁଁ ଚାଲିଲି ରିଲ୍ସ କରିବା ପାଇଁ। ଆଉ ଗୋଟେ ହଁ ମୁଁ ରୋଷେଇ କରିକି ରିଲ୍ସ କରିବା ପାଇଁ ଯାଇଥିଲି ତାମାନେ ନୁହେଁ ଯେ ରୋଷେଇ ନ କରିକି ଯାଇଥିଲି। ରୋଷେଇ ନ କରିକି ରିଲ୍ସ କରିବା ପାଇଁ ଗଲେ ମୋ ବୋଉ ମତେ ଛେଞ୍ଚି ଦବ। ଆଉ ଯଦି ଆପଣ ମାନେ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ତାପରେ ସନ୍ଧ୍ୟାବେଳେ ହେଇଗଲା ମୁଁ ନୁଗା ଗାଛି ଚାଲି ଆସିଲି। ବୋଉ କହିଲେ ଛୁଆଟି ସିମେଇ ଗଲୁ ଖାଇବା ହେଲେ ମତେ ତ ସିମେଇ କରା ଆସେନି। ତାପରେ ମୋ ବୋଉ ମତେ ଯୋଉ ଭାବରେ କହିଲେ ଲାଷ୍ଟ ମୁଁ ହିଁ ସିମେଇ କରିକି ଦେଲି ଆଉ କଣ କରିବି। କାହିଁକି ନା ମା ମାନେ ଯୋଉ ପ୍ରକାର କଥା ଗୁଡା କୁହନ୍ତି ସେ କଥା ଗୁଡା ଖାଲି ଝିଅ ପିଲା ହିଁ ବୁଝିପାରିବେ। ଆପଣ ମାନେ ଯଦି ବୁଝିପାରୁଛନ୍ତି ମତେ ନିହାତି କମେଣ୍ଟରେ ଜଣେଇବେ। ତ ସେତେବେଳେ ପୁର ମାନେ ଖଟରେ 2 ଜଣ ପଡିକି ଗଡୁଥିଲେ ଯେମିତି ମୁଁ ସିମେଇ କରି ରଖିଦେଇଛି ଶୁଙ୍ଗି ଶୁଙ୍ଗି ଭାରି ଆସିଲା। ଆଉ ଦେଖନ୍ତୁ ଏଠି ମୋ ଗରମରେ ନାଇଁ ତେଲ ଭାରିଗଲାନି ଆଉ ଜଣେ ଝିଅ ପିଲା ହବ ଭାଇରେ ଜମା ଝିଅ ନା କାମ କରି କରି ମରିବୁ। ଆଉ ଗୋଟେ କଥା ଏତେ ଦିନ ଯାଇ କାହିଁକି ମୋ ଭିଡିଓ ଆସୁନଥିଲା ଇନଷ୍ଟା କି ୟୁଟ୍ୟୁବରେ ମୁଁ ନେକ୍ସଟ ଭିଡିଓରେ କହିବି। ରହୁଛି ବାଏ ବାଏ।